ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ରଜ ମହୋତ୍ସବ ଦେଖିବା ପାଇଁ ବେଗୁନିଆ ବରମୂଳେଇ ପୀଠକୁ ଯାଇଅଛି। ସେଠାରେ ବହୁତ ଧୁମଧାମର ସହିତ ରଜ ମହୋତ୍ସବ ପାଳନ କରାଯାଏ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସବୁ ସାଜସଜ୍ଜା ଭିତରେ ରଜ ମହୋତ୍ସବ ଆରମ୍ଭ ହୋଇଯାଇଛି ବେଗୁନିଆ ବରମୂଳେଇ ପୀଠରେ। ମୁଁ ସେଠାକୁ ଯାଇଥିଲି। ସେଠାରେ ଜଷ୍ଟ ଆରମ୍ଭ ହେଇଛି ଉତ୍ସବ। ସନ୍ଧ୍ୟା ସମୟରେ ମୁଁ ପ୍ରଥମ ଦିନରେ ଯାଇଥିଲି, ଯେଉଁଠିକି ଝିଅମାନେ ଆସି ସେମାନଙ୍କର ସଜବାଜ ହେଇକି ଦୋଳି ଖେଳୁଛନ୍ତି ଏବଂ ସେଠାରେ ସେମାନେ ବି ଫଟୋ ମଧ୍ୟ ଉଠୁଛନ୍ତି। ଯେଉଁ ସେଲ୍ଫି ପଏଣ୍ଟ ହେଇଛି, ସେଠାରେ ବହୁ ଝିଅ ପୁଅ ମିଳିତ ହୋଇ ଫଟୋ ଉଠାଉଥାନ୍ତି ଏବଂ ଦୋଳି ସମସ୍ତେ ଖେଳୁଥାନ୍ତି। ମୁଁ ମଧ୍ୟ ସେଠାରେ ଯାଇ କିଛି ସମୟ ଦୋଳି ଖେଳିଥିଲି। ତାପରେ ବୁଲିକରି ସେ ମହୋତ୍ସବରେ କ'ଣ କ'ଣ ସବୁ ହେଉଛି ଦେଖିଥିଲି ଏବଂ ଧୀରେ ଧୀରେ ଲୋକ ସମାଗମ ସନ୍ଧ୍ୟାବେଳକୁ ହେବାରେ ଲାଗିଥାଏ। କିନ୍ତୁ ମୁଁ ଅଧଘଣ୍ଟେ ଖଣ୍ଡେ ବୁଲି ରାତି ହେବା ପୂର୍ବରୁ ଫେରି ଆସିଥିଲି। ଦର୍ଶକ ବନ୍ଧୁ, ଏହି ରଜ ପର୍ବ ଘରେ ଘରେ ପାଳିତ ହୋଇଥାଏ ଏବଂ ସମସ୍ତେ ଏହାକୁ ଧୁମଧାମରେ ପାଳନ କରିଥାନ୍ତି। ଝିଅ ହେଉ, ପୁଅ ହେଉ, ସମସ୍ତ ମନରେ ଆନନ୍ଦ ଉଲ୍ଲାସରେ ଭରି ଯାଇଥାଏ। ଏହି ପର୍ବ ପାଳନ କରିବା ପାଇଁ ବହୁ ଦିନରୁ ସେମାନେ ଚାହିଁ ବସିଥାନ୍ତି ଏବଂ ଯେବେ ଏହି ରଜ ପର୍ବ ଆରମ୍ଭ ହୁଏ, ସମସ୍ତ ମନରେ ଆନନ୍ଦ ଉଲ୍ଲାସ ଭରି ଦେଇଥାଏ। କିପରି ଏହାକୁ ପାଳନ କରିବେ, କିପରି ସମସ୍ତେ ନୂତନ ବସ୍ତ୍ର ଧାରଣ କରିବେ ଏବଂ ରଜରେ ଦୋଳି ଖେଳିବେ, ରଜ ପାନ ଖାଇବେ। ବିଭିନ୍ନ ପ୍ରକାରର ପିଠାପଣା ମଧ୍ୟ ଘରେ ତିଆରି ହୋଇଥାଏ, ତାହାକୁ ସମସ୍ତେ ଖାଇଥାନ୍ତି। ଦେଖନ୍ତୁ, ଏଇ ଯେଉଁ ଜାଗାକୁ ମୁଁ ଯାଇଛି, ବରମୂଳେଇ ପୀଠ, ସେଠିକାରେ ମାଆଙ୍କର ଚତୁଃପାର୍ଶ୍ୱରେ ବିଭିନ୍ନ ମୂର୍ତ୍ତି ସବୁ ସ୍ଥାପନ ହୋଇଛି। ତାହା ମଧ୍ୟ ବୁଲିକରି ମୁଁ ଦେଖିଥିଲି, କାରଣ ଏହି ରଜ ଉତ୍ସବ ମୁଁ ପ୍ରଥମ ଥର ପାଇଁ ଦେଖିବାକୁ ଯାଇଛି। ମୋ ଗାଁ ପାଖରେ ହୋଇଥିଲେ ବି ମୁଁ ଯାଇନଥିଲି। କିନ୍ତୁ ଏଇ ବର୍ଷ ମୁଁ ଇଚ୍ଛା କରିଛି ଯାଇକରି ପାଖରେ ହେଉଥିବା ମହୋତ୍ସବ, ରଜ ମହୋତ୍ସବକୁ ଦେଖିବା ପାଇଁ। ତେଣୁ ମୁଁ ସେଠାରେ ଯାଇକି ପହଞ୍ଚିଲା ବେଳକୁ ସନ୍ଧ୍ୟାବେଳ ହୋଇଯାଇଥିଲା। ସନ୍ଧ୍ୟାବେଳେ ଅଳ୍ପ ସମୟ ପାଇଁ ସେ ଜାଗା ବୁଲିକରି ମୁଁ ପୁଣି ଫେରି ଆସିଥିଲି। ରାତିକୁ ସେମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ବି ମଧ୍ୟ ହୋଇଥାଏ ସେଠାରେ। ଧୀରେ ଧୀରେ ଲୋକମାନଙ୍କର ସମାଗମ ବା ଗହଳି ଆରମ୍ଭ ହେଉଥାଏ। ସେହି ସମୟରେ ମୁଁ ବୁଲିକରି ସବୁ ଦେଖିକରି ଏବଂ ସେଠାରେ କିଛି ସମୟ ଦୋଳି ଖେଳିକରି ମୁଁ ଫେରି ଆସିଥିଲି। ରଜ ମଉଜ ବା ରଜରେ ମଜା କରିବା ଗୋଟେ ନିଆରା ଥାଏ ଯେ କି ସମସ୍ତଙ୍କ ଘରେ ପିଠାପଣା ହୋଇଥାଏ। ପିଠାପଣା ଖାଇବା ସହିତ ବଡ଼ କଥା ହେଲା ରଜରେ ଦୋଳି ଖେଳିବା ଏବଂ ରଜରେ ଗୋଟେ ମିଠା ପାନ ନିଶ୍ଚିତ ଭାବରେ ସମସ୍ତେ ଖାଇଥାନ୍ତି। ଏହା ବି ସ୍ପେଶିଆଲ ଭାବରେ ପ୍ରତ୍ୟେକ ମହୋତ୍ସବ ବା ଯାନି ଯାତ୍ରା ଯେଉଁଠି ହେଉଥାଏ ରଜ ଉପଲକ୍ଷେ, ସେଇ ଜାଗାରେ ସବୁ ପ୍ରଥମେ ପାନକୁ, ରଜର ମିଠା ପାନକୁ ପ୍ରାଧାନ୍ୟ ଦିଆଯାଇଥାଏ ଏବଂ ସେ ପାନ ଦୋକାନମାନଙ୍କରେ ସେଇଠାରେ ମିଳୁଥାଏ ଏବଂ ସମସ୍ତେ ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ସେ ମିଠା ରଜପାନ ଖାଇଥାନ୍ତି। ବେଗୁନିଆର ଏହି ବରମୂଳି ପୀଠଟି ଅତ୍ୟନ୍ତ ସୁନ୍ଦର ପରିବେଶ। ଚତୁଃପାର୍ଶ୍ୱରେ ମାଆଙ୍କର ବିଭିନ୍ନ ପ୍ରକାରର ମୂର୍ତ୍ତି, ତାଙ୍କର ବିଭିନ୍ନ ପ୍ରକାର ବେଶର ମୂର୍ତ୍ତି, ତା ସହିତ ସବୁ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ଚତୁଃପାର୍ଶ୍ୱରେ ଗଠନ ହୋଇଛି, ଯାହାକି ମୁଁ ବୁଲିକରି ଦେଖିଥିଲି କ'ଣ କ'ଣ ସବୁ, କେଉଁ କେଉଁ ଠାକୁର ସେଠାରେ ଅବସ୍ଥିତ ଅଛନ୍ତି, ମୁଁ ବୁଲିକରି ଦେଖିଥିଲି। ଏବଂ ଦେଖିଲା ପରେ ମାଆଙ୍କୁ ଦର୍ଶନ କରି ସେଠାରେ କିଛି ସମୟ ବସିଥିଲି। ବହୁତ ଆନନ୍ଦ ଲାଗିଥିଲା, କାରଣ ସେ ଗଛପତ୍ର ଏବଂ ସେ ପରିବେଶଟି ବହୁତ ମନମୁଗ୍ଧକର ଥିଲା। ସେଠାରେ କିଛି ସମୟ ବିତେଇଲା ପରେ ପିଲାମାନେ ସବୁ ଦୋଳି ଖେଳୁଥାନ୍ତି ଏବଂ ଧୀରେ ଧୀରେ ଲୋକମାନେ ଆସୁଥାନ୍ତି ମହୋତ୍ସବ ଦେଖିବା ପାଇଁ। ରାତ୍ରିର କାର୍ଯ୍ୟକ୍ରମ ପାଇଁ ବି ସେଠିକାର କର୍ମକର୍ତ୍ତାମାନେ ପ୍ରସ୍ତୁତ କରୁଥାନ୍ତି, କିପରି ରାତ୍ରିରେ ସେମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ସେମାନେ ଲୋକାଲରେ ଥିବା ବିଭିନ୍ନ ପ୍ରକାର ଡ୍ୟାନ୍ସ ଡ୍ୟାନ୍ସ ପ୍ରୋଗ୍ରାମ୍ ହୋଇଥାଏ ଏବଂ ସୁଦୂର ସମ୍ବଲପୁରୀ ଏବଂ ବିଭିନ୍ନ ଓଡ଼ିଶୀ, ବିଭିନ୍ନ ପ୍ରକାର ନାଚ ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ପ୍ରତ୍ୟେକ ଦିନ କିଛି କିଛି ସ୍ପେଶିଆଲ ପ୍ରୋଗ୍ରାମ୍ ରହିଥାଏ, ଯେପରିକି କେଉଁଦିନ ଭଲ ଭଲ ସିଙ୍ଗର ବା ମେଲୋଡ଼ି ପାର୍ଟି ଆସିଥାନ୍ତି, ସେଠାରେ ହୋଇଥାଏ ଏବଂ ନାଚ ଗୀତ ପ୍ରତ୍ୟେକ ଦିନ ରାତିରେ ସାଂସ୍କୃତିକ ପ୍ରୋଗ୍ରାମ୍ ହୋଇଥାଏ। ସେଠାରେ ବହୁ ଲୋକ ପାଖ ଆଖରୁ ମଧ୍ୟ ସମାଗମ ହୋଇଥାଏ, ଯାହାକି ସେଇ ସାଂସ୍କୃତିକ ପ୍ରୋଗ୍ରାମ ଦେଖିବାକୁ ଯାଇଥାନ୍ତି। ଧୀରେ ଧୀରେ ସନ୍ଧ୍ୟାବେଳ ଗଡ଼ିବାକୁ ଯାଉଛି ଏବଂ ଲୋକମାନେ ପାଖ ଆଖରୁ ଆସିବାକୁ ଯାଉଛନ୍ତି। କିନ୍ତୁ ଝିଅମାନେ ସମସ୍ତେ ମିଶିକରି ସେଠାରେ ଦୋଳି ଖେଳୁଥାନ୍ତି ଏବଂ କିଛି କିଛି ଝିଅମାନେ ସେଠାରେ ଠିଆ ହୋଇ ଫଟୋ ବି ମଧ୍ୟ ଉଠାଉଥାନ୍ତି। ଇଏ ହେଲା ଏଇ ରଜରେ ସମସ୍ତଙ୍କର ଗୋଟିଏ ହେଲା ଭଲ ଲୁଗାପଟା ପିନ୍ଧିବା, ପିଠାପଣା ଖାଇବା ଏବଂ ସାଙ୍ଗ ସମସ୍ତଙ୍କ ଘରକୁ ବୁଲିଯିବା। ତା ସହିତ ବାପା ମାଆ ମାନେ ବି ଝିଅମାନଙ୍କୁ କୌଣସି କାମ କରିବାକୁ ଦେଇନଥାନ୍ତି। ସବୁ ସେମାନେ ନିଜ ମନ ମୁତାବକ ବା ନିଜ ପସନ୍ଦର ଖାଦ୍ୟ ସେମାନେ ଖାଇଥାନ୍ତି, ଘରେ ତିଆରି ହୋଇଥିବା ଏବଂ କିଣିକରି ନିଜ ମନ ମୁତାବକ ଖାଦ୍ୟ ଖାଇ ସେଠାରେ ବୁଲିଥାନ୍ତି। ଏବଂ ବିଭିନ୍ନ ପ୍ରକାରର ଫାଷ୍ଟଫୁଡ଼୍ ଯେଉଁ ସେଠାରେ ଦୋକାନ ଗୁଡ଼ିକ ସେଠାରେ ଲାଗିଥାଏ ଏହି ମହୋତ୍ସବ ପାଇଁ। ମହୋତ୍ସବ ସରିଗଲେ ସେଠାରେ କେହି ରୁହନ୍ତି ନାହିଁ, କେବଳ ମନ୍ଦିର ରହିଥାଏ। ଏବଂ ଏହି ଲୋକମାନେ ସେଠାରେ ଏହି ମହୋତ୍ସବ ଲାଗି ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼୍ ଠାରୁ ଆରମ୍ଭ କରି ଖାଦ୍ୟ ପଦାର୍ଥ ସେଠାରେ ଷ୍ଟଲ୍ ଲାଗିଥାଏ ଏବଂ ସେଠାରେ ବୁଲିକରି ଝିଅମାନେ ଖାଇଥାନ୍ତି। ସେମାନେ ଯେହେତୁ ରଜରେ ତାଙ୍କ ପାଇଁ କୌଣସି କଟକଣା ନଥାଏ, ସେମାନେ ବିଭିନ୍ନ ଜାଗା ବୁଲିଥାନ୍ତି ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ଯେଝା ପସନ୍ଦ ଅନୁସାରେ ଗ୍ରହଣ କରିଥାନ୍ତି। ବିଶେଷ କରି ସେମାନେ ଏହି ପର୍ବକୁ, ଏହି ମହୋତ୍ସବକୁ ଆସିଥାନ୍ତି, ଖୁସିରେ ବୁଲିଥାନ୍ତି ଏବଂ ଦୋଳି ଖେଳିଥାନ୍ତି, ଫଟୋ ଉଠାଇଥାନ୍ତି। ବହୁ ସାଙ୍ଗମାନଙ୍କ ସହିତ ମିଳିତ ଆକାରରେ ସେମାନେ ଖୁସିର ଏବଂ ଆନନ୍ଦର ଉଲ୍ଲାସର ସହିତ ଏହି ମହୋତ୍ସବରେ ଉପସ୍ଥିତ ରହି ବିଭିନ୍ନ କାର୍ଯ୍ୟକ୍ରମ ଦେଖିଥାନ୍ତି। ଏବଂ ସେହି ସମୟରେ କର୍ମକର୍ତ୍ତାମାନେ ତାଙ୍କର ପ୍ରୋଗ୍ରାମ କିପରି ରାତ୍ରିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ସେଥିପାଇଁ ସେମାନେ ତତ୍ପର ଥାନ୍ତି, କିପରି କାର୍ଯ୍ୟକ୍ରମ ତାଙ୍କର ଅନୁଷ୍ଠିତ ହେବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁନି। କାହିଁକି ନା କ'ଣ କ'ଣ ସବୁ ଏଇ ରଜରେ ଏଠାରେ ଅନୁଷ୍ଠିତ ହୋଇଛି, ତାହା ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଇଛି। ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଏବଂ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠାରେ ମୁଁ ସମାପ୍ତ କରୁଛି। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲ